ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏକ ନବଜାତ ଶିଶୁର ଜୀବନ ଚାଲିଗଲା ବୋଲି ଅଭିଯୋଗ ହୋଇଛି ମିଳିଥିବା ସୂଚନା ଅନୁଯାୟୀ ଜଗତସିଂହପୁର ଥାନା ଅଧୀନ ମଣ୍ଡାସାହି ନଛିପୁର ବାଲିସାହି ଗ୍ରାମର ରମେଶ ସେଠୀଙ୍କ ପୁଅର ବହୁ ଗର୍ଭବତୀ ଥିବା ସମୟରେ ତାଙ୍କୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାକୁ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଅଣାଯାଉଥିଲା ତେବେ ବାଟରେ ଆମ୍ବୁଲାନ୍ସ ଡ୍ରାଇଭର ମୋବାଇଲରେ କଥା ହୋଇ ବେପରୁଆ ଭାବରେ ଗାଡ଼ି ଚାଳନା କରିବା ଯୋଗୁଁ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା ফলৰে শ্বশুৰ ৰমেশী আৰু গৰ্ভৱতী মহিলা অতি গুৰুতৰাহুত হবাৰ সগে সগে জগতসিংপুৰ মুখ্য ডাখানা নি যায় হেলে গৰ্ভৱতী মহিলা জাক এক শিশুপুত্ৰ জন্ম দেশুপুত্ৰৰ অৱস্থা অতি গুৰুত্বৰ ৰ তে ডা্তৰ শিশুটিৰ চিকিৎসা পাই কটক বড়িকা নেবাপাই কিন্তু অলপ কিছু সময়পৰা শিশুটিৰ সেইঠাই হি মৃত্যু হৈছিল ତେଣୁ ଏହି ଘଟଣାକୁ ନେଇ ପରିବାର ଲୋକମାନେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ହେତୁ ନବଜାତ ଶିଶୁଟିର ମୃତ୍ୟୁ ହେଲା ବୋଲି ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଛନ୍ତି ଆଉ ପୁଲିସ୍ ଅଭିଯୋଗ ପାଇବା ପରେ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି সিংপুর জা প্রতিনিধি বৈষ্ণব রাউলক রিপোর্ট কুণার ক্লাই।